Hello friends, Jai Jagannath. Welcome back to my channel Common Practice Knowledge. ଶିଶୁ ଦିବସ ଭାଷଣ ସମ୍ମାନନୀୟ ଆଜିକାର ସଭାର ସଭାପତି ମହୋଦୟ, ପୂଜ୍ୟ ଗୁରୁଜୀ ଓ ଗୁରୁମା ବୃନ୍ଦ, ସ୍ନେହର ସହପାଠୀଗଣ ଏବଂ ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ, ଆଜି ଏହି ପବିତ୍ର ଶିଶୁ ଦିବସ ଉପଲକ୍ଷେ ମୋତେ କିଛି କହିବାର ସୁଯୋଗ ମିଳିଥିବାରୁ ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ହେଉଛି ନଭେମ୍ବର ମାସ 14 ତାରିଖ। ଏହି ଦିନଟିକୁ ଆମେ ସାରା ଭାରତ ବର୍ଷରେ ଶିଶୁ ଦିବସ ବା ଚିଲଡ୍ରେନ୍ସ ଡେ ରୂପେ ପାଳନ କରିଥାଉ। ଶିଶୁମାନଙ୍କ ପାଇଁ ଏହି ଦିନଟି ପାଳନ କରାଯାଏ। ତତ୍ସହିତ ଏହି ଦିନଟିକୁ ଆମେ ସମସ୍ତେ ସ୍ୱାଧୀନ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ଜୟନ୍ତୀ ରୂପେ ମଧ୍ୟ ପାଳନ କରିଥାଉ। ତାହେଲେ ନେହେରୁ ଜୟନ୍ତୀକୁ କ'ଣ ପାଇଁ ଶିଶୁ ଦିବସ ରୂପେ ପାଳନ କରାଯାଏ? କ'ଣ ରହିଛି ଏହାର ତାତ୍ପର୍ଯ୍ୟ? ସେ ବିଷୟରେ ଜାଣିବାକୁ ହେଲେ ନେହେରୁଙ୍କ ଜୀବନୀ ଉପରେ ଜାଣିବାକୁ ପଡ଼ିବ। ଜବାହରଲାଲ ନେହେରୁ 1899 ମସିହା ନଭେମ୍ବର 14 ତାରିଖ ଦିନ ଆହ୍ଲାବାଦ ଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତାଙ୍କ ନାମ ମୋତିଲାଲ ନେହେରୁ ଓ ମାତାଙ୍କ ନାମ ସ୍ୱରୂପରାଣୀ ଥିଲା। ସେ ଦୀର୍ଘ 16 ବର୍ଷ କାଳ ପ୍ରଧାନମନ୍ତ୍ରୀ ଦାୟିତ୍ୱ ଗ୍ରହଣ କରି ସୁନାମ ଅର୍ଜନ କରିଥିଲେ। ତାଙ୍କର ପିଲାମାନଙ୍କ ପ୍ରତି ଅତ୍ୟନ୍ତ ଭଲ ପାଇବା, ସ୍ନେହ ଓ ଶ୍ରଦ୍ଧା ରହିଥିଲା। ପିଲାମାନଙ୍କର ଏତେ ପ୍ରିୟ ଥିଲେ ଯେ ପିଲାମାନେ ତାଙ୍କୁ ଆଦରରେ ଚାଚା ନେହେରୁ ବୋଲି ଡାକୁଥିଲେ। ସେ ଅନୁଭବ କରିଥିଲେ ଯେ ଆଜିର ଶିଶୁ ହେଉଛି ଭବିଷ୍ୟତର ନାଗରିକ। ଶିଶୁମାନେ ହିଁ ଦେଶର ପ୍ରଗତି ଓ ଶକ୍ତି ଏବଂ ଦେଶର ଅମୂଲ୍ୟ ସମ୍ପଦ। ଦେଶର ସର୍ବାଙ୍ଗୀନ ବିକାଶ ଶିଶୁମାନଙ୍କ ଉପରେ ନିର୍ଭରଶୀଳ। ସେମାନଙ୍କୁ ସୁସ୍ଥ ରଖିବା ଏବଂ ଶିକ୍ଷିତ କରିବା, ତାହେଲେ ଏ ଦେଶ ସୁନ୍ଦର ଓ ସୁଦୃଢ଼ ହୋଇପାରିବ। ପୂର୍ବେ ଭାରତରେ ନଭେମ୍ବର 20 ତାରିଖକୁ ଶିଶୁ ଦିବସ ରୂପେ ପାଳନ କରାଯାଉଥିଲା। 1964 ମସିହା ମେ ମାସ 27 ତାରିଖରେ ଚାଚା ନେହେରୁ ମୃତ୍ୟୁବରଣ କରିଥିଲେ। ଶିଶୁ ପ୍ରେମୀ ନେହେରୁଙ୍କୁ ମନେ ପକାଇବା ପାଇଁ ନଭେମ୍ବର 20 ପରିବର୍ତ୍ତେ ତାଙ୍କ ଜନ୍ମ ଦିବସକୁ ଅର୍ଥାତ୍ ନଭେମ୍ବର 14 ତାରିଖକୁ ସାରା ଭାରତରେ ଶିଶୁ ଦିବସ ରୂପେ ପାଳନ କରିବାକୁ ନିଷ୍ପତ୍ତି ନିଆଗଲା। ସେହି ଦିନଠାରୁ ନଭେମ୍ବର 14 ତାରିଖକୁ ଭାରତରେ ଶିଶୁ ଦିବସ ରୂପେ ପାଳନ କରାଯାଉଛି। ଶେଷରେ ମୁଁ ଏତିକି କହିବି, ଏହି ଦିନଟିକୁ ପାଳନ କରିବା ଦ୍ୱାରା ଅଭିଭାବକମାନେ ମଧ୍ୟ ଶିଶୁଙ୍କ ବିଷୟରେ ଭାବିବା ସହ ନିଜ ଶିଶୁଙ୍କ ନିମନ୍ତେ ଅଧିକ ଯତ୍ନଶୀଳ ହେବେ। ଆଉ ଗୋଟିଏ କଥା, ଶିଶୁମାନଙ୍କ ଉନ୍ନତି ଦିଗରେ ଶିକ୍ଷକମାନଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଥାଏ। ତେଣୁ ଆଜି ଆମେ ଏହି ପବିତ୍ର ଦିବସରେ ପ୍ରତ୍ୟେକ ଶିଶୁ ନିଜର ଗୁରୁଜନମାନଙ୍କ ଉପଦେଶକୁ ପାଳନ କରି ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା ପାଇଁ ଶପଥ ନେବା ଉଚିତ। ମୁଁ ଆଉ ବିଶେଷ ସମୟ ନଷ୍ଟ ନ କରି ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ, ବନ୍ଦେ ମାତରମ୍। ଯଦି ଆପଣମାନଙ୍କୁ ଆଜିର ଏହି ଶିଶୁ ଦିବସ ଭାଷଣଟି ଭଲ ଲାଗିଲା, ତେବେ ଆଜିର ଏହି ଭିଡ଼ିଓଟିକୁ ଗୋଟେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ତା ସହିତ ଆମ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ପାଇବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।